କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠାରେ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୈଳାସ କୁଲେଶିକା ଏବଂ ପାର୍ଦା କୁଲେଶିକା ସମସ୍ତେ ଉପସ୍ଥିତ ରହିଥିଲେ। ଓଡ଼ିଆ ପେଣ୍ଟ ଗ୍ରାମର ଜନଶୁଣାଣି କରାଯାଇଥିଲା, କିନ୍ତୁ ଜନଶୁଣାଣି ବାତିଲ ହେବାର କାରଣ ଅନେକ ରହିଥିଲା। ପ୍ରଥମ କାରଣ ହେଲା ଓଏମ୍ସି 3 ମିଲିୟନ୍ ଟନ୍ ନେଲାବେଳେ ଜନଶୁଣାଣି ହୋଇନଥିଲା, କିନ୍ତୁ ବର୍ତ୍ତମାନ 6 ମିଲିୟନ୍ ଟନ୍ ନେଲାବେଳେ କାହିଁକି ଜନଶୁଣାଣି ବୈଠକ ଅଞ୍ଚଳବାସୀଙ୍କୁ ସରକାର ଡାକିଥିଲେ? ଏଥିପାଇଁ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ବିରୋଧ କରିଛନ୍ତି। ଜନଶୁଣାଣି ବାତିଲ କରାଯାଉ ବୋଲି ଅଞ୍ଚଳବାସୀ ଚାହିଁଥିଲେ, କିନ୍ତୁ ଜନଶୁଣାଣି ବାତିଲ ହୋଇଗଲା ସତ। ତା ସହିତ କିଭଳି ଭାବରେ ମାଇନ୍ସ ଖନନ ଏବଂ ଟ୍ରାନ୍ସପୋର୍ଟିଂକୁ କିଭଳି ଭାବରେ ବନ୍ଦ କରାଯିବ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ରାୟଗଡ଼ାରୁ ଶଙ୍କର ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।